ପ୍ରିଭେନ୍ସନ୍ ଅଫ୍ ଇମୋରାଲ୍ ଟ୍ରାଫିକିଂ ଆକ୍ଟରେ ଆମର ଗୋଟେ କେସ୍ ହେଇଛି। ସେଠି 4 ଜଣ ୱାର୍କର୍କୁ ଆମେ ରେସ୍କ୍ୟୁ କରିଛୁ ଏବଂ ତତ୍ ସଙ୍ଗେ ସଙ୍ଗେ ଯିଏ ଅର୍ଗାନାଇଜ୍ କରୁଥିଲା ତାଙ୍କୁ ମଧ୍ୟ ଗିରଫ କରାହେଇଛି, ତାଙ୍କୁ ଡିଟେନ୍ କରାହେଇଛି, ତାଙ୍କୁ ପଚରା ଉଚରା ଚାଲିଛି, ଆମେ ତାଙ୍କୁ ମଧ୍ୟ ଗିରଫ କରିବୁ। ସାର୍ 2 ଜଣ ଯେଉଁ ଗ୍ରାହକ ଥିଲେ ସେମାନଙ୍କୁ ହଁ, ଆମେ କିଛି ଲୋକ ବି ସେଠୁ ଧରା ହେଇଛନ୍ତି। ଏଣ୍ଡ ୱି ଆର୍ ଇନ୍ଭେଷ୍ଟିଗେଟିଂ ଦ କେସ୍, ବାଦାମବାଡ଼ି ପୋଲିସ ଇଜ୍ ଇନ୍ଭେଷ୍ଟିଗେଟିଂ ଦ କେସ୍।